ଯେଉଁ ମହିଳା ନାଭିର ଆଖପାଖରେ ବା ଠିକ୍ ତଳେ ପଡ଼ାଯାଇଥାଏ, ତେବେ ସେହି ମହିଳା ନିଜ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାଏ ଓ ତାହାର ଜୀବନ ଖୁସି ଆନନ୍ଦରେ ବିତିଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ କଥାକୁ କେହି ନ ଭୁଲନ୍ତୁ ବୋଲି, ତେବେ ସେହି କଥାକୁ ଗୋଟିଏ କାହାଣୀ ଭଳି ବର୍ଣ୍ଣନା କରନ୍ତୁ। କାରଣ କାହାଣୀକୁ ମଣିଷ ଜଲ୍ଦି ଓ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିଥାଏ। ଯେଉଁ ସ୍ତ୍ରୀ ପୁରୁଷ ଉଲଗ୍ନ ହୋଇ ଯୋଡ଼ିକି ଶୋଇଥାନ୍ତି, ତେବେ ତାଙ୍କ ଭିତରେ ଥିବା ଭଲ ପାଇବା ଆହୁରି ଅଧିକ ବଢ଼ିଯାଇଥାଏ ଓ ତାଙ୍କ ସେକ୍ସ ରିଲେସନସିପ୍ ବହୁତ ଆନନ୍ଦଦାୟକ ମଧ୍ୟ ହୋଇଥାଏ। ପୁଣି ଥରେ ଗରମ କରାଯାଇଥିବା ଚା ଓ ଭାଙ୍ଗିବା ପରେ ପୁଣି ଥରେ ବନାଯାଇଥିବା ସମ୍ପର୍କ ପୂର୍ବ ପରି ମିଠା ହୋଇପାରିନଥାଏ। କିଛି ଲୋକମାନଙ୍କୁ ଭଲ ପାଇବା ନୁହେଁ, ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ କିଛି ଶିଖାଇ ଦେଇଥାଏ ଓ ତାଙ୍କୁ କମ୍ ବୟସରୁ ଅଧିକ ବୁଦ୍ଧିମାନ ବନାଇ ଦେଇଥାଏ। ଯଦି କୌଣସି ମହିଳା 40 ବର୍ଷ ପର୍ଯ୍ୟନ୍ତ ବି ସେକ୍ସ କରିନଥାଏ, ତେବେ ବୁଝି ଯାଆନ୍ତୁ କି ସେହି ମହିଳାକୁ କାହା ସହିତ ବି ସେକ୍ସ କରିବା ପାଇଁ ଆନ୍ତରିକ ଇଚ୍ଛା ନାହିଁ। ଯଦି ଆପଣ ନିଜର ଦୁଃଖ ଓ ଅନ୍ୟର ଖୁସି ଦେଖିବା ଛାଡ଼ି ଦିଅନ୍ତି, ତେବେ ଆପଣଙ୍କ ଜୀବନ ବହୁତ ସହଜ ହୋଇଯିବ।